ଅଭ୍ୟାସ ବଳେ ସର୍ବସିଦ୍ଧି। ନିର୍ଦ୍ଦିଷ୍ଟ କାର୍ଯ୍ୟଟିକୁ ବାରମ୍ବାର କରିବା ଦ୍ୱାରା ସେହି ସ୍ନାୟୁତନ୍ତ୍ର ସେଥି ନିମନ୍ତେ ଶକ୍ତିଶାଳୀ ହୋଇ ଉଠେ। ଫଳରେ ଅଭ୍ୟାସ କରୁଥିବା ବ୍ୟକ୍ତିଟି ତାହାର କାର୍ଯ୍ୟରେ ସୁଦକ୍ଷ ହୋଇ ଉଠେ। ଏମିତି ବି ଗୋଟିଏ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସେହି କାର୍ଯ୍ୟରେ ଆସୁଥିବା ସମସ୍ୟା ଓ ତାହାର ସମାଧାନ ପନ୍ଥାକୁ ସେ ଅତି ସହଜ ଭାବରେ ଜାଣିପାରିଥାଏ, ଯାହା ଫଳରେ ସେ ଅତି ନିପୁଣତାର ସହ କାର୍ଯ୍ୟଟି କରିଥାଏ। ନା ଆମେ ବସବାସ କରୁଥିବା ସମୟରେ ଆମେ ଅନେକ ସମୟରେ କହୁଛନ୍ତି ଆଗ ଭଳି ଦକ୍ଷ ଲୋକ କାହାନ୍ତି। କଳା, ସାହିତ୍ୟ, ସ୍ଥାପତ୍ୟ, ବିଜ୍ଞାନ, ନିର୍ମାଣ, ରାଜନୀତି, ଚିତ୍ରକଳା, ନୃତ୍ୟ ସବୁ କ୍ଷେତ୍ରରେ ଆଜିର ସ୍ଥାପତ୍ୟ କାଲି ଭାଙ୍ଗି ଚୂନା ହୋଇଯାଉଛି। ଦକ୍ଷତାର ଅଭାବ। ଚିତ୍ରକଳା ହେଉ କି ନୃତ୍ୟକଳା ହେଉ ଅବା ସାହିତ୍ୟ, ଆଗ ଭଳି ତା ଦେହରେ ସରସତା କାହିଁ? କାହିଁ ସେ ଆବେଗ? ଜଣେ ଦକ୍ଷ ବ୍ୟକ୍ତି ପଛରେ ଥାଏ ତାହାର ଅଭ୍ୟାସ। ଅଭ୍ୟାସ ପଛରେ ଥାଏ ନିଷ୍ଠା ଓ ଧୈର୍ଯ୍ୟ। ଆମ ପାଖରେ ଅଛି କି ନିଷ୍ଠା ଓ ଧୈର୍ଯ୍ୟର ସହ ଅଭ୍ୟାସର ସାଧନା? ଆମେ ଚାହୁଁ ରାତାରାତି ପ୍ରସିଦ୍ଧି। ଆମେ ଗଭୀର ତତ୍ତ୍ୱ ଓ ଜ୍ଞାନରେ ଡୁବିବାକୁ ଚାହୁଁନାହୁଁ। ଆମେ 3 ମାସିଆ ତତ୍କାଳିକ ପାଠ୍ୟକ୍ରମ ଉପରେ ବିଶ୍ୱାସ ରଖି ଜ୍ଞାନ ଆହରଣ କରୁ। ମୋଟାମୋଟି ଭାବରେ ଆମର ସମସ୍ତ କାର୍ଯ୍ୟଧାରା ଓ ଜୀବନଚର୍ଯ୍ୟାକୁ ଆମେ ଆଜିର ପ୍ରସ୍ତୁତି ଢଙ୍ଗରେ ଚାହୁଁ। ବାସ୍ 2 ମିନିଟ ସବୁକିଛି ପ୍ରସ୍ତୁତ। ବିଚାର ବାସ୍ତବିକ ସତ୍ୟ ହୋଇନଥାଏ। ବିଖ୍ୟାତ ପୋଲିସ ଗଣିତଜ୍ଞ ଆଲଫ୍ରେଡ କୋର୍ଜଭାକ୍ସି ବିଚାରକୁ ଏକ ମାନଚିତ୍ର ସହିତ ତୁଳନା କରି ମାନଚିତ୍ର ସହ ସମ୍ପୃକ୍ତ ଅଞ୍ଚଳକୁ ବାସ୍ତବିକତା ବୋଲି କହିଛନ୍ତି। କୌଣସି ପ୍ରକାରର ବିଚାର ପୂର୍ଣ୍ଣ ସତ୍ୟକୁ ପରିଭାଷିତ କରିପାରେ ନାହିଁ। ଠିକ୍ ସେହିପରି କୌଣସି ଅଞ୍ଚଳର ମାନଚିତ୍ରକୁ ଦେଖି ଆପଣ ସମ୍ପୃକ୍ତ ଅଞ୍ଚଳକୁ ବୁଝିପାରିବେ ନାହିଁ। ଭାରତର ମାନଚିତ୍ରରୁ ତାହାର ଲୋକ ସଂସ୍କୃତି, ଜନସଂଖ୍ୟା, ଜଳବାୟୁ ସମ୍ପର୍କରେ ସଠିକ୍ ଅନୁମାନ କରାଯାଇ ପାରିବ ନାହିଁ। ବାସ୍ତବିକତା ଓ ବୁଝିପାରିବା ମଧ୍ୟରେ ବିଭେଦ ରହିବାର ସମ୍ଭାବନା ରହିଛି। ବିଗ୍ ବସ୍ କାର୍ଯ୍ୟକ୍ରମ ଏହିଭଳି ଘଟଣା ଉପରେ ଆଧାରିତ ଅଟେ। ଆପଣ କୌଣସି ଏକ ଘଟଣା ସମ୍ବନ୍ଧରେ କିଛି ଧାରଣା କରିଥାନ୍ତି, କିନ୍ତୁ ସେଠାରେ ପହଞ୍ଚିବା ପରେ ସମସ୍ତ ବିଷୟକୁ ଅନୁଧ୍ୟାନ କରିବା ପରେ ସେହି ଧାରଣା ଅନ୍ୟ ପ୍ରକାରର ହୋଇଥାଏ। ପାର୍ଟି ଚାଲିଥିବା ବେଳେ ଆପଣଙ୍କୁ ଲାଗିଲା ଯେ ରାମବାବୁ ଆପଣଙ୍କୁ ଅନାଇ ଅନ୍ୟମାନଙ୍କୁ କିଛି କହୁଛନ୍ତି ଓ ସେମାନେ ହସି ହସି ମଉଜ କରୁଛନ୍ତି। ଯଦିବା ଏହି କ୍ଷେତ୍ରରେ ରାମବାବୁ ଆପଣଙ୍କୁ ଅନାଇ ମୁରୁକି ହସି ଦେଇଥିଲେ, ସେ ବାସ୍ତବରେ ଆପଣଙ୍କ ବିଷୟରେ ପରିହାସ କରି କୌଣସି କଥା କହିନଥିଲେ। ଜୟ ଶ୍ରୀ ଜଗନ୍ନାଥ।